ବିହାର ଏଥର 2ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଆଗରୁ ମଝିରେ 5 ପର୍ଯ୍ୟାୟ ବିସିତି ଯାଇଛି, କିନ୍ତୁ ଏଇଥର 3 ପର୍ଯ୍ୟାୟ 4 ପର୍ଯ୍ୟାୟ ବିଭିନ୍ନ ପ୍ରକାର ହେଇଥିଲା। କିନ୍ତୁ ଏଇଥର ଶ୍ରୀ ବିଭିନ୍ନ ଦଳମାନଙ୍କର ମତ ପରେ ଏଥରକ 2ଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି। କିନ୍ତୁ ବିହାର ନିର୍ବାଚନ ବହୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି ଏହି ସକାଶେ, ଠିକ୍ ଓଡ଼ିଶା ଭଳି। ଓଡ଼ିଶାରେ ଯେମିତି ନବୀନ ପଟ୍ଟନାୟକ 24 ବର୍ଷ କାଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ 2000 ମସିହାରୁ କ୍ରମାଗତ ଭାବରେ, ଠିକ୍ ବିହାରରେ ମଧ୍ୟ ବି ସେ ଯେଉଁ ପ୍ରକାର ମେଣ୍ଟେନ୍ ହେଉନା କାହିଁ ନୀତିଶ କୁମାର 20 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ସେଠି ନୀତିଶ କୁମାର କେତେବେଳେ ମଝିରେ 2 ଥର ମଧ୍ୟ ଏନ୍ଡିଏ ମେଣ୍ଟ ଛାଡ଼ିକି ସେ ମହାଗଠବନ୍ଧନକୁ ଯାଇଛନ୍ତି, ପୁଣି ମହାଗଠବନ୍ଧନ ଛାଡ଼ିକି ଏନ୍ଡିଏକୁ ଆସିଛନ୍ତି। ଯେତେବେଳେ ଆସିଲେ କିନ୍ତୁ ସିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି। ବିହାର ରାଜନୀତି ଏପରି ହୋଇଯାଇଛି ଯେ ନୀତିଶ କୁମାର ଯେଉଁ ପଟେ ଯିବେ, ନୀତିଶ କୁମାର କେଉଁ ପଟେ ଯିବେ ସେଇ ପଟରେ ହିଁ ବିଜୟ। 2005ରେ କିନ୍ତୁ ଯେତେବେଳେ ସେ ପ୍ରଥମେ ଆସିଲେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇକି, ସିଏ ହେଉଛି ବିଜେପି ଜେଡିୟୁରେ ଆସିଲେ, ସେ ଗୋଟା ବହୁତ ସମର୍ଥନ ସେ ଆସିଥିଲେ। କିନ୍ତୁ 2015 ବେଳକୁ ଯେତେବେଳେ ମୋଦି ଆସିଗଲେ ଶାସନ କ୍ଷମତାକୁ ଦିଲ୍ଲୀରେ, ତାପରେ ଯେଉଁ ନିର୍ବାଚନ ହେଲା ସେ ମୋଦିଙ୍କ ସାଥିରେ ତାଙ୍କର ଡିଫରେନ୍ସ ଥିଲା। ସିଏ ଆସିଯାଇଥିଲେ, ବାହାରି ଆସିଥିଲେ, କିନ୍ତୁ ସେ ଆର୍ଜେଡି ସହିତ ମେଣ୍ଟ କରିକି ମହାଗଠବନ୍ଧନ ସେଇଠି କଲେ, କଂଗ୍ରେସ ଫଂଗ୍ରେସ ନେଇ କଲେ ଏବଂ ସେ ନିର୍ବାଚନ ମଞ୍ଚ ହେଇଥିଲେ। ପୁଣି ମଝିରେ ଆର୍ଜେଡି ନେତା ତେଜସ୍ୱୀ ଯାଦବଙ୍କ ବିରୁଦ୍ଧରେ ଯେତେବେଳେ ଭ୍ରଷ୍ଟାଚାରର କଥା ଆସିଲା, ସିବିଆଇ ହେଲା, ସେ ତାକୁ କହିଲେ ଯେ ତୁମେ ଆସିଲା, ତୁମେ ଇସ୍ତଫା ଦିଅ, ସେ ଇସ୍ତଫା ଦେଲେ, ସେ ଛାଡ଼ିକି ପୁଣି ଚାଲିଗଲେ ଏନ୍ଡିଏକୁ। ତା ଭିତରେ ପୁଣି କିନ୍ତୁ 2020 ନିର୍ବାଚନ ଯେତେବେଳେ ହେଲା, 2020 ନିର୍ବାଚନ ସେ ଗଲେ, 2020 ନିର୍ବାଚନରେ ତାଙ୍କର ଗୋଟେ ବଡ଼ ବିପର୍ଯ୍ୟୟ ହେଇଥିଲା। ତାଙ୍କ ବିରୁଦ୍ଧରେ ଏନ୍ଡିଏ ଭିତରୁ ଚିରାଗ ପାସୱାନ ବାହାରିକି ଚାରିଆଡ଼େ ପ୍ରାର୍ଥୀ ଦେଇକି ତାଙ୍କୁ ମଧ୍ୟ ବି, ଯେଉଁଥିରେ ପ୍ରଥମ ଥର ପାଇଁ ତାଙ୍କ ବିଧାନସଭା ସଂଖ୍ୟା ମଧ୍ୟ ବହୁତ କମି ଯାଇଥିଲା, 43 କି ଯାଇଥିଲା। କିନ୍ତୁ ତଥାପି ସେ ମୁଖ୍ୟମନ୍ତ୍ରୀ ହେଲେ। ମଝିରେ ପୁଣି ତାଙ୍କର ଏନ୍ଡିଏ ସହିତ ମତଭେଦ ହେଲା, ମତଭେଦ ହେଲା ପରେ ପୁଣି ଆସି ସେ ମହାଗଠବନ୍ଧନରେ ସାମିଲ ହେଇକି ପୁଣି ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ହେଲେ, ତେଜସ୍ୱୀ ଉପମୁଖ୍ୟମନ୍ତ୍ରୀ ହେଲେ, ଯେଉଁ ସମୟରେ ସେ ରାଜ୍ୟରେ ଜାତି ଜନଗଣନା କାର୍ଯ୍ୟ କରିଥିଲେ। କିଛି ଲୋକଙ୍କୁ ମଧ୍ୟ ନିଯୁକ୍ତି, ଶିକ୍ଷକ, ସ୍ୱାସ୍ଥ୍ୟକର୍ମୀ ଅନୁମାନଙ୍କୁ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ବଢ଼େଇଥିଲେ। ଇଏ ଗୋଟେ ପର୍ଯ୍ୟାୟ ହେଲା ପୁଣି। ଏବଂ ସିଏ ଯାଇକି ନୀତିଶ କୁମାର ଗଲା ପରେ ମହାଗଠବନ୍ଧନକୁ ଭାରତବର୍ଷରେ ମୋଦିଙ୍କ ବିରୁଦ୍ଧରେ ଯେଉଁ ଇଣ୍ଡିଆ ମେଣ୍ଟ ଦେଖୁଛନ୍ତି, ଇଣ୍ଡିଆ ମେଣ୍ଟର ସ୍ରଷ୍ଟା କହିଲେ ନୀତିଶ କୁମାର। ପ୍ରଥମ ବୈଠକ ପାଟନାରେ ସେ ଡାକିଥିଲେ, କିନ୍ତୁ ସେଥିରେ ମଧ୍ୟ ତାଙ୍କର ମତଭେଦ ହେବା ଫଳରେ ସେ ପୁଣି ଫେରି ଯାଇଛନ୍ତି ଏନ୍ଡିଏକୁ, ଏନ୍ଡିଏର ମୁଖ୍ୟମନ୍ତ୍ରୀ ଏବଂ ତା'ର ବର୍ତ୍ତମାନ 25ରେ ନିର୍ବାଚନ ହେବ। କିନ୍ତୁ ସିଏ ବରାବର ମୁଖ୍ୟମନ୍ତ୍ରୀ ରହିଛନ୍ତି। କେଉଁ ଦଳର ସରକାର, କେଉଁ କାହାର ସହଯୋଗ ସେ ନେଇପାରନ୍ତି, ତାଙ୍କୁ ହିଁ ନେଇକି ବିହାର ରାଜନୀତି ଚାଲିଛି ଏବଂ ସେ 20 ବର୍ଷ ହେଲା ସେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି। କିନ୍ତୁ ସେ ମୁଖ୍ୟମନ୍ତ୍ରୀ ରହିବା ଭିତରେ ଯେମିତି ଓଡ଼ିଶାରେ ନବୀନ ପଟ୍ଟନାୟକ ରହିଲେ, କିନ୍ତୁ ଶେଷ ପର୍ଯ୍ୟାୟକୁ ଦେଖିଲେ ଆପଣ ଦେଖିଥିବେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଏତେ ଅଧିକ ହେଲା ଯେ ଗତ ନିର୍ବାଚନ ଆମେ ଦେଖିଛେ ନରେନ୍ଦ୍ର ମୋଦିଙ୍କୁ ବହୁତ ସଭାରେ କହିବାକୁ ପଡ଼ିଲା ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଛି ନବୀନ ପଟ୍ଟନାୟକ। ଲୋକ ବି ଦେଖୁଛନ୍ତି, ସେ ପ୍ରଚାର କରିପାରୁନାହାନ୍ତି, ତାଙ୍କ ଦେହ ହାତ ଥରୁଛି। ୟାର ମଧ୍ୟ ନେଇକି ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ବିଭିନ୍ନ ସଭାରେ କହିଲେ ତାଙ୍କ ସ୍ୱାସ୍ଥ୍ୟ ଏତେ ଖରାପ ହେଇଯାଏ କି ଆମେ ସରକାରକୁ ଆସିଲେ ତାଙ୍କ ସ୍ୱାସ୍ଥ୍ୟ କାହିଁକି ଏତେ ଖରାପ ହେଇଛି ସେ ସଂଖ୍ୟାରେ ଗୋଟେ କମିଟି କରିବୁ, ତଦନ୍ତ ହେବ। ଠିକ୍ ସେଇ କଥା ନୀତିଶ କୁମାରଙ୍କ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ଦେଖାଯାଇଛି। କିନ୍ତୁ ନୀତିଶ କୁମାର ଅଛନ୍ତି, ଏନ୍ଡିଏରେ ଅଛନ୍ତି। ଏ ଖାଲି ଏନ୍ଡିଏରେ ନାହାନ୍ତି, ଦିଲ୍ଲୀରେ ଯେଉଁ ଏନ୍ଡିଏ ସରକାର ହେଇଛି, ଯେଉଁ ଏନ୍ଡିଏ ସରକାର ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେ 2 ଜଣଙ୍କର ଯେଉଁ ସାହାଯ୍ୟ ନିହାତି ତାଙ୍କ ପାଇଁ ଜରୁରୀ ହୋଇପଡ଼ିଛି। ସେ ଜଣେ ହେଲେ ଜେଡିୟୁର ନୀତିଶ କୁମାର, ଆଉ ଜଣେ ହେଲେ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶର। ଏମାନଙ୍କ ସଂଖ୍ୟାରେ ସେଠି ସରକାର ଚାଲିଛି। ତେଣୁ ତାଙ୍କର ଗୁରୁତ୍ୱ ମଧ୍ୟ ବଢ଼ିଛି, ହେଲେ ତାଙ୍କର ସ୍ୱାସ୍ଥ୍ୟଗତ ଅସୁବିଧା ବଢ଼ି ବଢ଼ି ଚାଲିଛି, ଠିକ୍ ନବୀନ ପଟ୍ଟନାୟକ ଭଳିଆ। ଯଦିଓ ତାଙ୍କ ବୟସ 74, ନବୀନ ପଟ୍ଟନାୟକ ସେ 4 ବର୍ଷ 5 ବର୍ଷ ବୟସରେ ସାନ, କିନ୍ତୁ ସିଏ ମଧ୍ୟ ନବୀନ ପଟ୍ଟନାୟକ ଭଳି ତାଙ୍କର ଅନେକ କଥା ମନେ ରହୁନି, ସ୍ୱାସ୍ଥ୍ୟଗତ ଅସୁବିଧା ରହୁଛି। ଏବଂ ସମସ୍ତେ କହୁଛନ୍ତି ସିଏ କିଛି ଯେହେତୁ କଥା ବୁଝିପାରୁନାହାନ୍ତି, ସେଠି ଠିକ୍ ଆମ ତାଙ୍କରି ଭଳି ନବୀନ ପଟ୍ଟନାୟକ ଭଳି
नवीन पट्टनायक जमी गोटे व्यक्तिगत भाव में सब कथा अफिसर मान जरिए करुले जो कहुए विरुद्ध किसी अभियोग ना व्यक्तिगत भाव में सी नीतीश कुमार विरुद्ध किसी अभियोग ना क्यों मंत्री अन्य मंत्री माने सरकारी कल भर दुर्नीति हो किंतु नीतीश कुमार विरुद्ध दुर्नीतिर कौन छिटा ना कि स्वास्थ्यगत कारण गोटा बड़ समस्या यही सुजोग नहीं कि ये जो निर्वाचन हम से तो मुख्य समय जानते मुख्य बिहार मुख्यतः हूँ एनडीए आ महागठबंधन हूँ जार मुख्य होती आरजेडी मुख्य तेजस्वी यादव यार मुख्य ही पारती किंतु एथेर अच्छा कांग्रेस दल अच्छी एथिर वामपंथी दल माने अच्छी एवं अन्य दुईटी दल बाक्रास दल अच्छा से ये गोटे महागठबंधन मेट होती आज जेएमएम कथबार्ता जेएमएम से आसन देवे कथी दुईटा तीन टा आसन देवे ये गोटे महामेट महागठबंधन जार मुखिया भाव में तेजस्वी यादव अच्छा से राहुल गांधी कांग्रेस द्वितीय प्रभावशाली दल भाव में अच्छी जो कांग्रेस सकाशे गत निर्वाचन में एमाने क्षमता को आसीपारे ये महागठबंधन कांग्रेस ही जी आसन तक मिलता पाइला ना किंतु गत निर्वाचन ये देखा जाए 2020 निर्वाचन रे एनडीए आ महागठबंधन भोट व्यवधान मात्र 12,000 थिला मात्र 12,000 भोट व्यवधान रे एनडीए सरकार करथिला एनडीए नीतीश कुमार का संख्या यथेष्ट कमी जाइथिले किंतु बीजेपी प्रतिश्रुति अनुसार तांको ही मुख्यमंत्री करथिला कि तथार से असंतुष्ट होइकी विभिन्न कारण पुणी आसीथिले करकु पुणी फेरी जाइछन से करकु फेरी गला परे तांकरी साहाय्य बर्तमान दिल्ली में मोदी सरकार प्रतिष्ठित होती तेणु तांकु असंतुष्ट करने को चाहूना तेणु यही जो बर्तमान एनडीए जो आसन बुझाणा हो एनडीए सागर चिराग पासवान अच्छा दलर मतलब 5 जन सदस्य लोकसभा केन्द्र मंत्री सी अच्छा चिराग पासवान जी कि होती एलजेपी मुख्य ता सहित अच्छा जीतन माझी आम पार्टी एवं नीतीश कुमार किंतु एथर सबुठ गुरुत्वपूर्ण